ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲରେ ଥିବେ ତ? ଆମେ ଏବେ ଯାଉଛୁ କୁଆଡ଼େ ନା ବାଳକାଟି ମିଳନ ବୁଲିବାକୁ। ଆଉ ପୁରା ଏନ୍ଜୟ ପୁରା ଅଲଗା ପ୍ରକାର ଦେଖିବା ଲୋକଙ୍କ ରିଆକ୍ସନ୍ କ'ଣ ରହୁଛି। ଆଉ ଏବେ ଆମେ ବାହାରିଲୁ, ଟାଇମ୍ ହେଇଛି 8ଟା। ଏବେ ଆମେ ଉତ୍ତରାରେ ପହଞ୍ଚିଯାଇଛୁ। ଉତ୍ତରାରୁ ଯାଉଛି ମୁଁ ଟିକେ ସାଇକେଲଟା ଟିକେ ଥୋଇବାକୁ ଅସୁବିଧା, କିନ୍ତୁ ଆମ ଭିଣୀଙ୍କ ଘର ସେଇଠି। ଭିଣୀଙ୍କ ଦୋକାନରେ ମୁଁ ସାଇକେଲଟା ଥୋଇ ଦେଇଛି ଚାବି ପକେଇ। ତଥାପି ଭୟ ଲାଗୁଥାଏ କାଳେ କିଏ ନେଇଯିବ କି କ'ଣ। ମିଳନ ଭିତରେ ଦେଖ କେତେ ଲୋକ ଗହଳି, ଖାଲି ମୋତେ ଭୟ ଲାଗୁଥାଏ କାଳେ କିଏ ମୋବାଇଲ ଛାଡ଼ିକି ନେଇଯିବ କି, କିଏ ମନୋବଲ ଛାଡ଼ିକି ନେଇଯିବ। ଆଉ ତାପରେ ଦେଖନ୍ତୁ ଦୋଳ ପୁରା କୋଉଭଳିଆ ସଜା ହେଇଛି। ଫଗୁରେ ପୁରା ଠାକୁର ବି ପୋତି ଦେଇଛନ୍ତି, ଲୋକମାନଙ୍କୁ ବି ଚିହ୍ନି ହେଉନି ଫଗୁରେ। ଏନ୍ଜୟ ପୁରା ଅଲଗା ପ୍ରକାର। ବର୍ଷକୁ ତ ଥରେ ଠାକୁର ଆସନ୍ତି। ଦେଖ ପୁରା ଠାକୁର କୋଉଭଳିଆ ଫୁଲ ଲାଗି ପୁରା ସଜେଇ ହେଇଛି।